ଆମର ଚଳନ୍ତି ଠାକୁର ଆପଣମାନଙ୍କୁ ଆମ ଭଗବାନ ଆପଣଙ୍କର ଭଲ ପାଇବା ଆଉ ଟିକେ ବାହା ତାଳି ଘୁଷି ଟିକେ ମାରିଦେଲେ ପୁରା କେରକେରା ହେଇଯିବ ପୁରା ଜରଖେରା ମିଶିକି ଖାଇବା କେରକେରା। जे सार्थक ବ୍ୟାନର ରେ ଆସୁଥିବା ଚଳଚ୍ଚିତ୍ର ସରଖପୁର ରୁ ଆସିଛି ପ୍ରିୟର ଅଡିଓ ଲୋକାର୍ପଣ ଉତ୍ସବ ଏକ ତାରକା ହୋଟେଲ ରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଡିଓ ଲୋକାର୍ପଣ ଉତ୍ସବରେ ଚଳଚ୍ଚିତ୍ରର ପ୍ରଯୋଜକ କବିର ଦାସ, ଜେ ସାର୍ଥକ ଚିପ୍ ଚ୍ୟାନେଲ ଅଫିସର ପ୍ରତୀକ ସିଲ, କାର୍ଯ୍ୟକାରୀ ପ୍ରଯୋଜକ ତର୍ମୟ ମିଶ୍ର, ନିର୍ଦ୍ଦେଶକ ସଜୟ ନାୟକ, ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ, କଣ୍ଠଶିଳ୍ପୀ ଅନ୍ତର ଚକ୍ରବର୍ତ୍ତୀ, ନେହା ନିହାରିକା, ଅଭିନେତା ଅଭିଜିତ ଦାସ ଯୋଗଦେଇ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଚଳଚ୍ଚିତ୍ର ସରଖପୁରରୁ ଆସିଛି ପ୍ରିୟ ଭିନ୍ନ ଏକ କାହାଣୀକୁ ନେଇ ନିର୍ମାଣ ହୋଇଛି। ଇନ୍ଦ୍ରଲୋକର ଭୁଲ ପାଇଁ ପୃଥିବୀକୁ ଦଣ୍ଡ ଭୋଗିବାକୁ ଆସିଛି ଅପ୍ସରା ମେନକା, କିନ୍ତୁ ପ୍ରଥମରୁ ଆସିବାକୁ ଡରୁଥିବା ମେନକା ପୃଥିବୀ ଛାଡ଼ିବାକୁ ନାରାଜ। ପାତାଳ ଲୋକର ଜଣେ ଯୁବକ ପ୍ରେମରେ ମେନକା, ଆଉ ସେପଟେ ଥରହର ଦେବତା କ'ଣ, ଏମିତି କିଛି ନିଆରା କାହାଣୀକୁ ନେଇ ଇନ୍ଦ୍ରଲୋକ ଓ ପୃଥିବୀ ଲୋକ ସହ ଯୋଡ଼ା ହୋଇଛି ଚଳଚ୍ଚିତ୍ରର କାହାଣୀ। ଏ ମୁଭିରେ ମୋର କ୍ୟାରେକ୍ଟର ଆଜ୍ ଏ ଲିଡ଼୍ ରହିଛି, ବଟ୍ ମୁଭି ଭିତରେ ସୁଟିଂ ଚାଲିଛି ଆଣ୍ଡ ସେଇଥିରେ ମୁଁ ହିରୋ ରହିଛି। ଆଉ କେମିତି ସ୍ୱର୍ଗରୁ ଆସିଛି ମେନକା ଆଉ ସେ ମୋ ବାପାଙ୍କ ପଛରେ କେମିତି ପାଗଳ ହେଇଯାଉଛି, ସେ ମୋ ବାପାଙ୍କୁ ବିଶ୍ୱମିତ୍ର ଭାବି ଦେଉଛି ଆଉ ସିଏ ତାଙ୍କ ପଛରେ ପାଗଳ ଆଉ ମୁଁ ହିରୋଇନ୍ ପଛରେ ପାଗଳ, ତ ଏଇ ଭିତରେ ବାପା ପୁଅଙ୍କ ଭିତରେ ଝଗଡ଼ା ହେଇଯାଉଛି। ତ ତା ଭିତରେ ନାରଦ ବି ରହୁଛନ୍ତି ଆଣ୍ଡ ଫୁଲ୍ ଟୁଲ୍ ଫ୍ୟାମିଲି ଝଗଡ଼ା ବି ରହିଛି, କମେଡ଼ି ବି ରହିଛି, ଆକ୍ସନ୍ ବି ରହିଛି ଆଣ୍ଡ ୟା ଡିରେକ୍ସନ୍ ସଞ୍ଜୟ ନାୟକ ଦେଇଛନ୍ତି। ଆମେ ସମସ୍ତେ ଜାଣିଛୁ ସାର୍ ଆମ ଓଡ଼ିଶାର ସବୁଠୁ ବଡ଼ ଗିମିକ୍ ମାଷ୍ଟର, ତାଙ୍କ ସବୁ ମୁଭିରେ ସେ ଗୋଟେ ଗୋଟେ ଏକ୍ସପେରିମେଣ୍ଟ କରନ୍ତି, ଏଇ ମୁଭିରେ ବି ବହୁତ ବଢ଼ିଆକିନା ଏକ୍ସପେରିମେଣ୍ଟ ଦେଇଛନ୍ତି। ଆଉ ଗୀତ ଦୁଇଟା ବହୁତ ହି ବଢ଼ିଆ ହେଇଛି, ବୈଦ୍ୟ ଭାଇ ଗାଇଛନ୍ତି, ଅନ୍ତରା ଗାଇଛନ୍ତି। ଆଉ ଏଇ ଜି ସାର୍ଥକରେ ସନ୍ଧ୍ୟା 6:30 ସ୍ୱର୍ଗପୁରରୁ ଆସିଛି ପ୍ରିୟ, ଜମାରୁ ଦେଖିବା ବୁଲିବେନି, ଜୟ ଜଗନ୍ନାଥ। और उसका ट्रांसफॉर्मेशन की कहानी है, आशा करते हैं लोगों को पसंद आएगा। इसमें बहुत कॉमेडी है, इसमें इमोशंस है, लोगों को जरूर आप लोग जरूर देखें और देख के बताए कैसे। धन्यवाद जी साहब तक मतलब सेकंड चांस दे दिले जी साहब तक आप मत किसी करिया भाई एक फिल्म सरगपुर आछे प्रिया नेहाते यार कांसेप्ट हियर हीरो जो थे संजय भाई ନିହାତି ସବୁ ନୂଆ କରିବା ଚିନ୍ତା ଆମକୁ ଉତ୍ସାହିତ କରେ ଯେ ଆମେ ମଧ୍ୟ କିଛି ନୂଆ କରିବା। ତ ଧନ୍ୟବାଦ ଦେବି ଜି ସାର୍ଙ୍କ ସମସ୍ତ ଦେବକୁ, ତନୟ ଭାଇଙ୍କୁ ଏବଂ ପ୍ରତିଭା ସାର୍ଙ୍କୁ। ଏହା କହିବି ଯେ ଯେଉଁଠୁ କିଛି ନୂଆ ଚିନ୍ତାଧାରା ଆସିଲେ ଆମକୁ ମଧ୍ୟ କିଛି ଇଚ୍ଛା ହୁଏ ଯେ ଆମେ କ'ଣ କରିବା, ଆମେ କ'ଣ ନୂଆ କରିପାରିବା। ତ ନିହାତି ମୁଁ ନିଜ ଧନ୍ୟ ମୋର କି ମନେ କରିବି ଯେ ଏଭଳିଆ ନୂଆ କନସେପ୍ଟରେ ସନ୍ଧ୍ୟା ମତେ ସୁଯୋଗ ଦେଇଛନ୍ତି। ଆସନ୍ତା 26 ସନ୍ଧ୍ୟା 6:30 ଯେ ସାର୍ଥକରେ ଆସିବାକୁ ଯାଉଛି ସଞ୍ଜୟ ନାୟକଙ୍କ ରୋମାଞ୍ଚଭରା ଚଳଚ୍ଚିତ୍ର ସରକପୁରରୁ ଆସିଛି ପ୍ରିୟ। ଉଡନ୍ତା ଥଳିରେ ଆସିଛି ପ୍ରିୟର ସଫଳତା ପରେ ପୁଣି ଯେ ସାର୍ଥକ ବ୍ୟାନରରେ ଆସୁଛି ଆଉ ଏକ କାହାଣୀ ସରକପୁରରୁ ଆସିଛି ପ୍ରିୟ। ଲୋକପ୍ରିୟ ଅଭିନେତ୍ରୀ ନୀଳାକ୍ଷୀ ପାତ୍ର ମେନକା ଚରିତ୍ରରେ ଅଭିନୟ କରୁଥିବା ବେଳେ ନାୟକ ଭୂମିକାରେ ଆସୁଛନ୍ତି ଅଭିନେତା ଅଭିଜିତ ଦାସ। ନିର୍ଦ୍ଦେଶନା ଓ ସ୍କ୍ରିପ୍ଟ ଦାୟିତ୍ୱ ସଜୟ ନାୟକଙ୍କ ଥିବାବେଳେ ଚଳଚ୍ଚିତ୍ରର ପ୍ରଯୋଜନା ଦାୟିତ୍ୱ ନେଇଛନ୍ତି କବୀର ଦାସ। ଗୀତ ଲେଖିଛନ୍ତି ଲୋକପ୍ରିୟ ଲେଖକ ନିର୍ମଳ ନାୟକ ଓ ତାଙ୍କ ସହିତ ନିହାର ପ୍ରିୟାଶିଷ। ଗୀତଗୁଡ଼ିକୁ ସଙ୍ଗୀତରେ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ ଏବଂ ନୃତ୍ୟ ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି ଲୁବନ ଟୁପୁର। ଫିଲ୍ମରେ ଗୀତକୁ ଗାଇଛନ୍ତି ଓଡ଼ିଶାର ଅନେକ ନାମୀଧାମୀ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ନେହା ନିହାରିକା, ସତ୍ୟଜିତ, ତନ୍ତ୍ର ଚକ୍ରବର୍ତ୍ତୀ ଓ ସୁଭାଷୀ ସାହୁ। ସେହିପରି ଆରେଞ୍ଜମେଣ୍ଟରେ ରହିଛନ୍ତି ରାଜା ଓ ଅନିଲ। କାହାଣୀଟି ଯେତିକି ଉତ୍ସାହର ଭରି ରହିଛି ସେତିକି ଉତ୍କଣ୍ଠାପୂର୍ଣ୍ଣ ମଧ୍ୟ। ତେବେ ଦର୍ଶକଙ୍କୁ ନିଶ୍ଚୟ ଏହି କାହାଣୀ ଛୁଇଁବ ବୋଲି ଆଶା ପ୍ରକଟ କରିଛନ୍ତି ଯେ ସାର୍ଥକ ଚ୍ୟାନେଲର ବିଜନେସ୍ ହେଡ୍ ପ୍ରତୀକ ସିଲ୍। ଦେଖୁଛନ୍ତି ଏ ଫଟୋ ମାଧ୍ୟମରେ ସେ ପ୍ରିୟାଟି ଆସିଛି ସ୍ୱର୍ଗପୁରରୁ ଆଉ ସେଠି ସିଏ ମୃତ୍ୟୁକୁ ଆସିଲା ପରେ କ'ଣ କ'ଣ ତା ସାଙ୍ଗରେ ଘଟଣା ଘଟୁଛି, ସେ କେମିତି ଏଇ ମୃତ୍ୟୁରେ ଆମ ଯେହେତୁ ସ୍ୱର୍ଗର ଲୋକ ସିଏ ମୃତ୍ୟୁରେ କେମିତି ଖାପ ଖୁଆଇକି ଚଳୁଛନ୍ତି, ଆଉ ଆମ ଏଇ ମୃତ୍ୟୁରେ ଲୋକମାନେ କେମିତିଆ ତାଙ୍କ ସାଙ୍ଗରେ ମିଶୁଛନ୍ତି ଦେଖୁଛନ୍ତି। ଆଜ୍ଞା ଏଥିରେ ଆମର ଦୁଇଟି ହିରୋ ଅଛନ୍ତି, ଗୋଟେ ମୁଁ ଅଛି ଆଉ ଆମର ବିଶ୍ୱଜିତ ଜାଣିଥିବେ ସିଏ ଅଛନ୍ତି, ଆଉ ଆମର ଗୋଟିଏ ହିରୋ କି ଦୁଇଟା ହିରୋ, ଆଉ ତା ଭିତରେ ବହୁତ କିଛି ରହିଛି। ଆଜ୍ଞା କ'ଣ କହିଲେ ସେ ପ୍ରିୟାକୁ ମୁଁ ଖାଲି ଖେଳୁନି, ତାକୁ ପାଖରେ ରଖୁଛି ମୋ ଘରେ, ଯେହେତୁ ମୁଁ ହେଉଛି ଗୋଟେ ଗୁପ୍ତୁ ଠେଲା ବେପାରୀ କିଏ,
ମୁଁ ଗୁପ୍ଚୁପ୍ ବେପାର କରୁଛି, ମୋର ଗୋଟେ କୁଡ଼ିଆ ଘର ଅଛି, କୁଡ଼ିଆ ଘର ଆଣିକି ମୁଁ ହିରୋଇନ୍କୁ ରଖୁଛି, କିନ୍ତୁ ହିରୋଇନ୍ ମୋତେ ପୁରା ରାତାରାତି ପୁରା ମାଲାମାଲ ମାନେ ପୋଟିପୋତି କରିଦେଉଛି, ଏମିତିକି ମୋ ଘରଟା ପୁରା ରାଜମହଲ ହେଇଯାଉଛି, ସବୁ ସେଇ କରୁଛି ମେନକା ପରି। ଆଉ ସିଏ ଆସିଲା ପରେ ମୋ ଭାଗ୍ୟଟା ପୁରା ପରିବର୍ତ୍ତନ ହେଉଛି, ମୁଁ ଗୁପ୍ଚୁପ୍ ବେପାରରୁ ଗୋଟେ ସୁରା ବେପାରୀ ମାନେ ବଡ଼ ସୁରା ବେପାରୀ ହେଇକି କୋଟିପତି ହେଇଛି, ଏମିତିକି ହଡ଼ି ଫଡ଼ି କିଣିବା ପାଖାପାଖି ପୁରା ହେଇଯାଇଛି। ଆଉ ଏଥିରେ ବହୁତ ବଢ଼ିଆ ଜିନିଷ ସବୁ ରହିଛି, କମେଡ଼ି ଅଛି, ମଜା ଜିନିଷ ଅଛି, ତା ଦେହରେ ଗୀତ ବି ବଢ଼ିଆ ବଢ଼ିଆ ଆମର ଗୀତ ବି ଆମେ ମୁଁ କରିଛି, ଦୁଇଟା ହିରୋକୁ ଗୋଟିଏ ହିରୋଇନ୍ ଗୀତ ଆମେ କରିଥିଲୁ। ନାଇଁ ନାଇଁ ହିରୋଇନ୍ ସାଙ୍ଗରେ ମୁଁ ପୁରା ମାନେ ମୁଁ ଯେତେବେଳେ ହିରୋଇନ୍ ଆଣି ରଖୁଛି ମୋର ଟିକେ ଲୋଭ ଫାଷ୍ଟ ଫାଷ୍ଟ ଲୋଭ ହେଇଯାଇଛି, ମୁଁ ଯାଉଛି ଗହଣା ଚୋରି କରିବା ପାଇଁ। ତାପରେ ଗହଣା ଚୋରି କଲାବେଳକୁ ଯୋଉ ମାନେ ଗୋଇଠା ମୁଥ ନାକ୍ତ ସବୁ ଖାଇଛି ସେଟା ଆପଣମାନେ ଯୋଉଦିନ ରିଲିଜ୍ ହବ 26 ରିଲିଜ୍ ହେଉଛି ଦେଖିଲେ ଆପଣମାନେ ଜାଣିବେ ଯେ ଫିଲ୍ମଟା କହିଲେ ତ ମଜା ରହିବନି, ଦେଖିଲେ କିନ୍ତୁ ମଜା ଲାଗିବ। ବହୁ ପ୍ରକାର ବଢ଼ିଆ ଜିନିଷ ସବୁ ରହିଛି ଭରପୁର, ଆପଣମାନେ ଯେମିତି ଚାହୁଁଥିଲେ ସେମିତି ଫିଲ୍ମରେ ସବୁ ଦିଆଯାଇଛି, ମାନେ ନାଚକୁ ନାଚ ଅଛି, ଫାଇଟିଂ ଅଛି, ଗୀତ ଅଛି, ହସ ଅଛି, କାନ୍ଦ ଅଛି, ଲାଷ୍ଟକୁ ମୁଁ କାନ୍ଦିଛି, ମାନେ ହିରୋଇନ୍ ମୋତେ ଛାଡ଼ି ଦେଇକି ପଳାଉଛି, ମୁଁ କହୁଛି ନାଇଁ ମୋତେ ଛାଡ଼ିକି ତମେ ଯାଉନି, ମୋର କିଛି ଦରକାର ନାହିଁ, ତମେ କିନ୍ତୁ ମୋତେ ଛାଡ଼ିକି ଯାଉନି, କିନ୍ତୁ ହିରୋଇନ୍ ଯେହେତୁ ସେ ସ୍ୱର୍ଗରୁ ଆସିଛି ତାକୁ ଯିବାକୁ ପଡ଼ିବ, ସିଏ ପଳାଉଛି ଲାଷ୍ଟକୁ ପୁରା ଭେଁ ଭେଁକି କାନ୍ଦୁଛି। ଆଉ ଆପଣମାନେ ଦେଖିଲେ ନିଶ୍ଚୟ ରୋମାଣ୍ଟିକ ସିନ୍ ଏଇ ଗୋଟେ ଗୀତରେ ଗୋଟେ ଅଛି ଭଲ ଗୀତ, ଗୋଟେ ପୁରା ହିଟ୍ ଗୀତ, ଆପଣମାନେ ଶୁଣିଲା ମାନେ ଆପଣମାନଙ୍କର ବି ଉଠିବ ମାନେ ଗୋଡ଼ ହାତ, ହଁ ଜମା ତ ରହିପାରିବେନି ଯେମିତି ହେଲେ ଗୋଡ଼ ଚାଲିବ। ଆଉ ଆପଣମାନେ ମୁଁ କହିଲେ କ'ଣ ଉଠିବ, ଆପଣ ଦେଖନ୍ତୁ ଦେଖିବେନି ଆପଣମାନଙ୍କର କେମିତି ଗୋଡ଼ ହାତ ଉଠିବ। ତାପରେ କ'ଣ ଦର୍ଶକମାନଙ୍କୁ କହିବି, ଯେହେତୁ ଦର୍ଶକ ଆମର ଆମେ ଦର୍ଶକର ଦର୍ଶକ ଅଛନ୍ତି ବୋଲି ଆମେମାନେ କଳାକାରମାନେ ଅଛୁ, ଆଉ ଯଦି ସିଏ ନଥିବେ ତାହେଲେ ଆମର ଏଠି କିଛି କାମର ପ୍ରୟୋଜନ ନାହିଁ। ସେଥିପାଇଁ କିନ୍ତୁ ଆମର ଚଳନ୍ତି ଠାକୁର ଆପଣମାନଙ୍କୁ ଆମ ଭଗବାନ ଆପଣଙ୍କର ଭଲ ପାଇବା, ଆଉ ଟିକେ ବାହା ବା ତାଳି ଘୁଷି ଟିକେ ମାରିଦେଲେ ପୁରା କେରକେରା ହେଇଯିବ, ପୁରା ଜରଖେରା ମିଶିକି ଖାଇବା କେରକେରା। ସ୍ୱର୍ଗ ପୁରୀରୁ ଆସିଛି ପ୍ରିୟା, ଗୋଟେ ୟୁନିକ୍ ଡ୍ରାମା, ନିହାତି ସଞ୍ଜୟ ନାୟକର ଯେତେ ଫିଲ୍ମ ଆପଣ ଦେଖିଛନ୍ତି ଇଏ ଗୋଟେ ଆଉ ଗୋଟେ ମାଇଲ୍ ଷ୍ଟୋନ୍ ହେବ। ଏହା କହିବୁ ଯେ ଗୋଟେ ନିଆରା ସବଜେକ୍ଟ ଯେଉଁଠି କିଛି ନୂତନତା ଥାଏ ସେ ନିହାତି ସଫଳତା ଆଶା କରାଯାଏ, ଫିଲ୍ମକୁ ଗୀତ ନିହାତି ଖାପ ଖାଇବୁନି ଆଶା ରଖିବି, କାରଣ ଏତେ ତିନିଗୋଟି ଗୀତ ଅଛି ଯାହା ସିକ୍ୱେନ୍ସ ମାଗିଛି ସେ ଅନୁସାରେ ଗୀତ କରାଯାଇଛି। ଗୀତ ଲେଖିଛନ୍ତି ନିର୍ମଳ ନାୟକ ଏବଂ ନିହାର ପ୍ରାସିସ୍, ଗୀତ ଗାଇଛନ୍ତି ହ୍ୟୁମାନ ସାଗର, ସତ୍ୟଜିତ ପ୍ରଧାନ ଏବଂ ସୁଭାଷ ସାହୁଙ୍କ ସହିତ ସବୁଠାରୁ ଟ୍ରେଣ୍ଡି ଗାୟିକା ଅନ୍ତରା ଚକ୍ରବର୍ତ୍ତୀ ଏବଂ ନିହା ନିହାରିକାକର। ଆଶା କରିଛି ଗୀତ ସହିତ ଫିଲ୍ମ ଆପଣ ନିଶ୍ଚିତ ଭଲ ଲାଗିବ, ଏବଂ ଯାହା ଏବେ ଚାଲିଛି ନିହାତି ତା ଟିକେ ହଟ୍କେ ସିନେମା ଯେଉଁଠି ହେଇଛି ନିହାତି ଆପଣମାନଙ୍କୁ ଅଲଗା ଲାଗିବ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।